ସଦର ତହସିଲ ଅଫିସର ଜନୈକ କର୍ମଚାରୀଙ୍କ ଦୁର୍ନୀତିଖୋର କାର୍ଯ୍ୟଧାରା ସମ୍ପ୍ରତି ସଦର ବ୍ଲକ ଅଞ୍ଚଳର ଜନସେବା କେନ୍ଦ୍ର ପରିଚାଳକଙ୍କ ଜୀବନ ଜୀବିକା ପ୍ରତି କ୍ଷତି ପହଞ୍ଚାଉଥିବା ନେଇ ଅଭିଯୋଗ ହୋଇଛି। ସରକାରଙ୍କ ଇ ଗଭର୍ଣ୍ଣାନ୍ସ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଓ ସାଧାରଣ ଲୋକଙ୍କୁ ସହଜରେ ସରକାରୀ ସେବା ପ୍ରଦାନ ପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେକାର ଯୁବକ ଯୁବତୀଙ୍କୁ ଜନସେବା କେନ୍ଦ୍ର ଖୋଲିବାକୁ ସୁଯୋଗ ଦିଆଯାଇଥିଲା। ସେମାନେ ଅନ୍ଲାଇନ୍ ଆବେଦନ ଜରିଆରେ ସାଧାରଣ ଲୋକଙ୍କ ଇଲେକ୍ଟ୍ରିକ୍ ବିଲ୍ ପୈଠଠାରୁ ଆରମ୍ଭ କରି ତହସିଲରୁ ବିଭିନ୍ନ ସରକାରୀ ସାର୍ଟିଫିକେଟ୍, ଆଧାର କାର୍ଡ଼ ପ୍ରଭୃତି ଏହି ଜନସେବା କେନ୍ଦ୍ରରେ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଦେୟରେ ପ୍ରଦାନ କରୁଥିଲେ। ଲୋକଙ୍କୁ ସହଜରେ ମିଳୁଥିବା ସେବା ସାଙ୍ଗକୁ ଜନସେବା କେନ୍ଦ୍ରର ସାମାନ୍ୟତମ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସଦର ତହସିଲ କାର୍ଯ୍ୟାଳୟରେ ଖୋଲାଯାଇଥିବା ଏକ ସୁବିଧା କେନ୍ଦ୍ରକୁ ମଧ୍ୟ ପ୍ରଶାସନ ବନ୍ଦ କରିଦେଇଥିଲେ। ମାତ୍ର ସମ୍ପ୍ରତି ସଦର ତହସିଲ ଅଫିସରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ଦେବେନ୍ଦ୍ର ସୁତାର କାର୍ଯ୍ୟାଳୟର କମ୍ପ୍ୟୁଟର ଦୁରୁପଯୋଗ ସହ ଲାଞ୍ଚ ନେଇ ଲୋକଙ୍କୁ ବିଭିନ୍ନ ନଥିପତ୍ର ଯୋଗାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସଦର ବ୍ଲକ ଅଞ୍ଚଳର ଜନସେବା କେନ୍ଦ୍ର ପରିଚାଳକମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସମ୍ପୃକ୍ତ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ଜନସେବା କେନ୍ଦ୍ର ଦ୍ୱାରା ଅନ୍ଲାଇନ୍ରେ ଆବେଦନ ସାର୍ଟିଫିକେଟ୍ ପ୍ରଦାନରେ ଜାଣିଶୁଣି ବିଳମ୍ବ କରାଯାଉଥିବା ବେଳେ ତହସିଲ ଅଫିସର ଡାଟା ଏଣ୍ଟ୍ରି ଅପରେଟର ଶ୍ରୀ ସୁତାର ଅଧିକ ଅର୍ଥ ନେଇ ଲୋକଙ୍କୁ ସିଧାସଳଖ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି, ଫଳରେ ବିଳମ୍ବଜନିତ କାରଣ ପାଇଁ ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଜନସେବା କେନ୍ଦ୍ରର ପରିଚାଳକମାନେ। ସଦର ତହସିଲ ଅଫିସର କର୍ମଚାରୀଙ୍କ ଏହି ନୀତି ପାଇଁ ବିଭିନ୍ନ ସମୟରେ ସାଧାରଣ ଲୋକେ ଜନସେବା କେନ୍ଦ୍ର ପରିଚାଳକମାନଙ୍କୁ ନାନା ପ୍ରକାର ଗାଳିଗୁଲଜ ବି କରୁଛନ୍ତି। ଦୀର୍ଘ 12 ବର୍ଷ ଧରି ସଦର ତହସିଲ ଅଫିସରେ କାର୍ଯ୍ୟ କରିଆସୁଥିବା ଶ୍ରୀ ସୁତାରଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ପାଇଁ ସେମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ସଦର ବ୍ଲକରେ ଆମେ 11 ଜଣ ଭିଏଲ୍ଇ ଅଛୁ, ତ ଆମକୁ ଇଡିଷ୍ଟ୍ରିକ୍ କାମ କରିବା ପାଇଁ ଆମକୁ ଆଇଡି ମିଳିଛି। ଆମର 4ଟା ଆର୍ଆଇ ଅନ୍ଲାଇନ୍ କରିଥିଲୁ, ଯେଉଁଟାକି ରସାଳପୁର, ସାରଗାଁ, ସଦର ଆଉ ରୂପସା। ଏଥିରେ ଆମକୁ ତହସିଲଦାର କହିଥିଲେ ଯେ ଏ 4ଟା ଆର୍ଆଇର ଡକ୍ୟୁମେଣ୍ଟସ ତହସିଲ ରିସିଭ୍ କରିବ ନାହିଁ, ତ ଏ 4ଟା ଏରିଆର ଯେତିକି ଲୋକ ଅଛନ୍ତି ସେମାନେ ସବୁ ତାଙ୍କ ଏରିଆରେ ସେମାନେ ଆପ୍ଲାଏ କରିବେ ଆଉ ସେଇଠୁ ହିଁ ସାର୍ଟିଫିକେଟ୍ ନେବେ। ଯେଉଁ ସର୍ଭର ରହିଲା ନାହିଁ, 10ରୁ 4ଟା ସର୍ଭର ବନ୍ଦ ରହିବ, 4ଟା ପରେ ସର୍ଭର ଯଦି ଖୋଲିବ, ରାତି 7ଟା ପର୍ଯ୍ୟନ୍ତ ପେଜ୍ ଖୋଲୁଥିବ ଯଦି ବନ୍ଦ ହୋଇଯିବ, ତ ଏ ବର୍ଷ ଆମେ ବହୁତ ଅସୁବିଧା ହେଇଛୁ ଫାଇଲିଂ କରିବାରେ, ଯେଉଁଟା ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ ଫାଇଲିଂ କରୁଛୁ ଲୋକଙ୍କୁ ସର୍ଭିସ୍ ଦେବା ପାଇଁ। ସେ ଟାଇମ୍ରେ ଯେଉଁଟାକି ଆପ୍ଲାଏର 20 ଦିନ 25 ଦିନ ପରେ ଆମକୁ ସାର୍ଟିଫିକେଟ୍ ଆପ୍ରୁଭାଲ୍ ମିଳୁଛି, କିନ୍ତୁ ତହସିଲରେ ଯେଉଁମାନେ ଅଛନ୍ତି ନନ୍ ପେମେଣ୍ଟ ଲୋକ, ଯେଉଁମାନେ ନନ୍ ଏମ୍ପ୍ଲୟ ନା କ'ଣ କହୁଛନ୍ତି ତାକୁ, ଯେ ସେମାନେ ସାର୍ଟିଫିକେଟ୍ କଲେକ୍ସନ୍ କରିକି ସେମ୍ ଡେରେ ଆପ୍ରୁଭାଲ୍ ହେଉଛି ତହସିଲରେ, ମୋତେ ଅଧିକା ପଇସାରେ ସାଙ୍ଗେ ସାଙ୍ଗେ ସେମ୍ ଡେରେ ଆପ୍ଲାଏ, ସେମ୍ ଡେ ଆପ୍ରୁଭ୍। ଯେଉଁ ଜାଗାରେ ଆମ ପାଖରେ ଆପ୍ଲାଏ କଲାବେଳକୁ 20 ଦିନ 25 ଦିନ ପରେ ପାଉଛନ୍ତି, ତ ଏଇଟା ଆମେ ସରଳୀକରଣ କରିବା ପାଇଁ ଚାହୁଁଛୁ। ଏମିତି ହେଲେ ଆମେ ସଫଳ ହେଇଯାଉଛୁ ନା, ଆମର ଇନଭେଷ୍ଟମେଣ୍ଟ କରିକି ଆମେ ଯେତିକି ପଇସା ରୋଜଗାର କରିପାରୁନୁ, ତହସିଲରେ ଫାଙ୍କା ଲୋକ ବୋଲିକି ଅଧିକା ପଇସା ରୋଜଗାର କରିକି ଯାଉଛନ୍ତି, ଯେଉଁଟାକି ଇନଭେଷ୍ଟମେଣ୍ଟ ନାହିଁ, ଜଷ୍ଟ ଘରୁ ବାହାରି ଆସୁଛନ୍ତି, ସନ୍ଧ୍ୟାବେଳକୁ ପକେଟ୍ ଫୁଲ୍ କରିକି ଯାଉଛନ୍ତି। ଯେ ଲୋକ ଠିକ୍ ଟାଇମ୍ରେ ଜିନିଷ ପାଆନ୍ତୁ, ଯଦି ବା କିଛି ଲେଟ୍ ହେଉଥିବ ସେଇଟା ଆମ ପାଖରେ ଲେଟ୍ ହେବା ୱାଜିବ, କାହିଁକିନା ସବୁ କାମ ଗୁଡ଼ା ଆମ ପାଖରେ ହେଉଛି। ଆଚ୍ଛା, ତାଙ୍କ ପାଖରେ ଲେଟ୍ କାହିଁକି ହେବ, ସେମାନେ ତ 2 ସେକେଣ୍ଡରେ ଆପ୍ରୁଭାଲ୍ ଦେବେ, ସେମାନେ କିଛି ଏଣ୍ଟ୍ରି କରୁନାହାନ୍ତି, ତ ଆମ ପାଖରେ ଦିନେ 2 ଦିନ 5 ଦିନ ଲେଟ୍ ହେବାଟା ୱାଜିବ, କିନ୍ତୁ ତାଙ୍କ ପାଖରେ ଲେଟ୍ ତ ହେବନି, ତାପରେ ବି କାହିଁକି ସାର୍ଟିଫିକେଟ୍ ଆପ୍ରୁଭାଲ୍ ଲେଟ୍ ହେଉଛି ଆଉ ଅଧିକା ପଇସା ନେଇକି ସେମାନେ ସେମ୍ ଡେରେ ଆପ୍ରୁଭାଲ୍ ଦେଉଛନ୍ତି। ଏହି ଅବସରରେ ଜନସେବା କେନ୍ଦ୍ର ପରିଚାଳକମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।